ଛାଡ଼ିବ ଯାଇନେ ଭାଇ ଏ ପିଲାରା ନାଚ କରୁଛନ୍ତି ପବନ ପବନରେ ପବନ ସେ ଦେଖୁନ ପତୁଆଟା ଧରି ଖାଲି ବୁଲଉଛି କ୍ଷୀରି ଆଜି ପିଲାରା ଡେଉଁଛନ୍ତି କ'ଣ ପାଇଁ ଭାଇ ଦେଇ ତାଙ୍କ କ୍ୟାମେରା ଦେଖେ ମତେ ଦେଖେ ଓଲଟଉନୁ ମୋର ଏମିତି ପଳେଇ ଆସୁଛି केवढं माझ्याजवळ पडून ଧୂଆଁ କରୁଥିଲେ ହଁ ରେ କହିଦେ କୋଉ ଲୋକଟା କହିଲେ ସତ କହିଥିଲା କ'ଣ ସେମାନଙ୍କ ଅଧା ଲୋକ ଶେଷ ହେଲା ବୋଧେ ତା ପଛରେ ଯାଉଛନ୍ତି ଚାଲ ଚାଲ ଚାଲୁନ ଏଥର କ'ଣ କରିବ ଚାଲ ଭାଇ ଭିଡ଼ିଓ କ'ଣ କରିବ